5 ଲକ୍ଷରୁ ଊର୍ଦ୍ଧ୍ୱ ଟଙ୍କା ଧରି ସ୍ୱାମୀ ଓ ସ୍ତ୍ରୀ ଫେରାର। ଦକ୍ଷିଣ ରାଉରକେଲା ସାରନଗରୀ ନିକଟସ୍ଥ କନଷ୍ଟ୍ରକ୍ସନ କଲୋନୀ A/46ରେ ବାସ କରୁଥିବା ମିନି ମଲ୍ଲିକ ଓ ତାଙ୍କ ସ୍ୱାମୀ ପ୍ରହଲ୍ଲାଦ ମଲ୍ଲିକ ଉଭୟ ବିଭିନ୍ନ SSG ଗ୍ରୁପର ମହିଳାମାନଙ୍କଠାରୁ ଏବଂ କେତେକ ବ୍ୟକ୍ତିବିଶେଷ ମହିଳାମାନଙ୍କଠାରୁ ନିଜର ଅଭାବ ଓ ଅସୁବିଧା ଦେଖାଇ ପ୍ରାୟ 5 ଲକ୍ଷରୁ ଊର୍ଦ୍ଧ୍ୱ ଟଙ୍କା ଚଞ୍ଚକତା କରି ଠକି ନେଇ ଫେରାର ହୋଇଯାଇଛନ୍ତି। ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ବିଫଳ ହେବା ପରେ SSG ଗ୍ରୁପର ମହିଳାମାନେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ନାଁରେ ନିକଟସ୍ଥ ଥାନାରେ ଏତଲା ଦେଇଛନ୍ତି। ଆପଣଙ୍କ ନାମଟା? ମଞ୍ଜୁଲତା ରାଉତ। ଆଉ କ'ଣ ଅଭିଯୋଗ ଅଛି? ଆରେ ମିନତି ମଲ୍ଲିକ ବୋଲି ଜଣେ ରହୁଥିଲେ, ସେ ଆମର ସବୁ ଗ୍ରୁପରୁ ପଇସା ସମସ୍ତଙ୍କ ପଇସା ନେଇକି କୁଆଡ଼େ ଫେରାର ହେଇଯାଇଛି। ଯେତେ ଫୋନ୍ କଲେ ବି ସେ ଉଠଉନି। ସେ ଏଇଠି କେତେ ଦିନ ହେଲାଣି ରହିଲେ? ଏଇଠି ସେ 5-6 ବର୍ଷ ରହିଲା। ଆପଣଙ୍କୁ କ'ଣ କହିକି ସେ ପଇସା ନେଇଛି? ସେ ମେଡ଼ିକାଲ ଫୋନ୍ଟା ଉଠେଇଛନ୍ତି, ସେ କହିଲା ମୁଁ ମେଡ଼ିକାଲ ଯାଉଛି, ମୁଁ ଆସିବି, ମୁଁ କଟକ ଯାଉଛି କାନ ଅପରେସନ୍ କରିବାକୁ ଆସିବି, ଆଉ ସେ ଆସିନି। ପୋଲିସ ପାଖରେ ଅଭିଯୋଗ କରିଥିଲେ? ପୋଲିସ ପାଖରେ ଅଭିଯୋଗ କରିଥିଲୁ, ତାଙ୍କୁ ଫୋନ୍ କରିଥିଲୁ, ତା ଘରକୁ କହିଥିଲୁ, ତ ପହଲା ଯେ ତା ସ୍ୱାମୀର ତା ଭାଇକି ବି କହିଥିଲୁ, ସମସ୍ତଙ୍କୁ ସେ କିଛି ରେସ୍ପନ୍ସ ଦେଉନି। କେତେ ପଇସା ଆପଣ? ଆମର ତ ଏଇଠି ମୋ ପାଖକୁ ତ ନେଇଛି, ମୋର ନାଁର ଫଣ୍ଡରୁ ନେଇଛି ହେଉଛି 30,000 ଟଙ୍କା ଦେଇନି, ଏମିତି ମୁଁ ଜଣଙ୍କ କତରୁ କରେଇ ଦେଇଛି ବି 20,000 ଟଙ୍କା। ସମୁଦାୟ କେତେ ପଇସା ସେ ଆପଣମାନଙ୍କଠୁ ଠକି ନେଇଛି? ସମୁଦାୟ ଆମ କତରୁ 2 ଲକ୍ଷ ଖଣ୍ଡ ଟଙ୍କା ସେ ନେଇଛି ଆମ ପାଖରୁ। ଫଣ୍ଡ ପଇସା ତ ଅଲଗା ଅଛି, SKSରୁ ନେଇଛି, ସୂର୍ଯ୍ୟ ଉଦୟ ନେଇଛି, ସମସ୍ତ କେତେ ଟଙ୍କା ହେବ? ସମୁଦାୟ 5 ଲକ୍ଷ ପାଖାପାଖି ହେଇଯିବ। 5-6 ଲକ୍ଷ ଆମ କତିରେ, ଆଉ ତ ତାର କୋଉଠି ହବ କଣ ହେଲା। ଆଉ ଗ୍ରୁପରୁ ଗୋଟେ ଗ୍ରୁପ କରିଥିଲୁ, ଫାଇନାନ୍ସର ଗୋଟେ ଫଣ୍ଡ କରିଥିଲୁ, 1,000 ଟଙ୍କା ଲେଖା ରଖୁଥିଲୁ। ସେ ତାର ଆମ ନାଁରେ କେତେଟା ପଇସା ଆଣିକି ସେ ତାର ନେଇକି ସେଇଥିରେ ଫେରେ। ଏବେ ଆମେ ସେ ଗ୍ରୁପ ଗଲାକୁ ସେ କହୁଛନ୍ତି ସେ ପଇସା ସବୁ ନେଇଯାଇଛି। ଯୋଗାଯୋଗ ତା ସହିତ ହେଇଥିଲା ଆପଣ? ଯୋଗାଯୋଗ ସେ ତ ଫୋନ୍ ଉଠଉନି, ଥରେ ଖାଲି ଉଠେଇଲା କହିଲା ହଁ ଦେଇଦେବେ, ଆଉ ଟୋଟାଲି ଫୋନ୍ ଉଠଉନି ସେ। ଟୋଟାଲି ସେ ଫୋନ୍ ଉଠଉନି। ଆପଣମାନେ ଯାଇକି ଯେଉଁ ପୋଲିସ ଅଭିଯୋଗ କରିଥିଲେ, ପୋଲିସ ବାଲା ଆପଣଙ୍କୁ କ'ଣ ସାନ୍ତ୍ୱନା ଦେଲେ? ପୋଲିସ ବାଲା କହିଲେ ତାଙ୍କୁ ତ ଫୋନ୍ କରିଛନ୍ତି, ସେ କହିଥିଲେ ଯେ ହଁ ମୁଁ ତା ଭାଇ କହିଲା ବୁଝିକି କହିବି। ତାପରେ ତ ସେ ଆସୁନି ଫୋନ୍, ତ ପୋଲିସ ବାଲା ତ ଫୋନ୍ ଉଠଉନି। ପୁଣି ଆପଣ ପୋଲିସ ଥାନାକୁ ଗଲେନି କାହିଁକି? ଯାଇଥିଲୁ, କ'ଣ ଉତ୍ତର ମିଳିଲା? ଯାଇଥିଲୁ, ସେ କହିଲେ ଆମେ ବି ଟ୍ରାଏଲ୍ କରୁଛୁ, ସେ ଦେଖୁଛୁ କ'ଣ କରୁଛୁ, ସେ ତ ଆଉ ଉଠଉନାହାନ୍ତି ଫୋନ୍, ଆମେ ଆଉ କ'ଣ କରିବୁ? ଆଗକୁ କ'ଣ ଆପଣ ରଖିଛନ୍ତି କିଛି? ଆମେ ଆଗକୁ ରଖିଛୁ, ସେ ଯେଉଁ ଘରଟା କିଣିକି ରଖିଥିଲା, ଏ ଘରଟାକୁ ଆମେ ମାନେ ବିକିକି ସିଆଡ଼େ ଯାଉନା ଠିଆ ହେବା, ଆମେ ଘରଟାକୁ ମିଶିକି ବିକିଦେବୁ ହେଲା। ବିକିବୁ, ବିକି ଯାହାର ପଇସା ଅଛି, ଫଣ୍ଡ ଯେଉଁ ପଇସା ଅଛି ସେ ପଇସା ଆମେ ନେଇଯିବୁ। ଲୋକ ବି ଠିକ୍ କରିଦେଇଛୁ, ଘର ବି ବିକିବା ପାଇଁ ଠିକ୍ କରିଦେଇଛୁ। ଆଉ ତାଙ୍କ ଘରକୁ ବି ଫୋନ୍ କରିଥିଲୁ ହେଲା। ସେ ମିନତିଟା ତା ସ୍ୱାମୀ ନାଁ ବି ପହଲା। ଟାଙ୍ଗରପଲ୍ଲୀ ଥାନାରେ ଏତଲା ଦେବାର ଦୀର୍ଘ ଦିନ ପରେ ମଧ୍ୟ ଥାନାବାଲା ନୀରବ ରହିଛନ୍ତି। ମହିଳାମାନଙ୍କ କହିବା ଅନୁଯାୟୀ ଥାନାରେ ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ରାଉରକେଲା ଆରକ୍ଷୀ ଅଧିକାରୀଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।